ଯୋଉଟା କି ରାୟଗଡା ଜିଲ୍ଲା ଶ୍ରମ ବିଭାଗର ଯୋଉ ଦୁର୍ନୀତି ଚାଲିଛି ଏଇଟା ରାଜ୍ୟର ପ୍ରତ୍ୟେକ ଶ୍ରମ ବିଭାଗର ମହା ଦୁର୍ନୀତି କହିଲେ ଅତ୍ୟୁକ୍ତି ହବ ନାହିଁ। ଯୋଉ ଗତକାଲି ଠାରୁ ଚଢ଼ାଉ ଜାରି ରହିଛି ଦୀର୍ଘ ଦୁଇ ବର୍ଷରେ ପାଖାପାଖି 38 କୋଟିରୁ ଉର୍ଦ୍ଧ ଟଙ୍କା ଘୋଟାଲା ହେଇଥିବା ଜଣାପଡିଛି। ଏହି ମହା ଦୁର୍ନୀତିର ଗ୍ରାଉଣ୍ଡ ଜିରୋରୁ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି। ବର୍ତ୍ତମାନ ରାଜ୍ୟ ଅତିରିକ୍ତ ଶ୍ରମ ଆୟୁକ୍ତର 3 ଜଣିଆ ଟିମ୍ ମୁନିଗୁଡ଼ା ବ୍ଲକ ଅମ୍ବାଦୁଳା ଇନ୍ଦ୍ରାପଡ଼ାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ବେଳେ ଯୋଉ ବର୍ତ୍ତମାନ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ତଦନ୍ତ ବେଳେ ନକଲି ଯାହା ଡେଥ୍ ସାର୍ଟିଫିକେଟ ସହ ଦଲାଲ ମାନେ ଅନ୍ୟ ଲୋକଙ୍କୁ ଏକାଉଣ୍ଟ ବ୍ୟବହାର କରି ଟଙ୍କା ହଡପ କରାଯାଇଥିବା ମଧ୍ୟ ଜଣାପଡୁଛି। ଏହା ସହ 11 ମୃତକଙ୍କ ନିର୍ମାଣ ଶ୍ରମିକ ସହାୟତା ରାଶି ମଧ୍ୟ ବାଟମାରଣା ରହିଥିବା ମଧ୍ୟ ତଦନ୍ତ ବେଳେ ଜଣାପଡୁଛି। ସମୁଦାୟ ଉକ୍ତ ଇନ୍ଦ୍ରାପଡା ଠାରେ ପ୍ରାୟ 18 ଜଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲେ। ସମସ୍ତଙ୍କ କ୍ଷେତ୍ରରେ ଏହି ସମାନ ଧରଣର ବାଟମାରଣା ହୋଇଥିବା ମଧ୍ୟ ଜଣାପଡୁଛି। ସବୁଠାରୁ ବଡ କଥା ହେଲା ଏହି ଦୁର୍ନୀତିକୁ ନେଇ ବର୍ତ୍ତମାନ ଅର୍ଥନୈତିକ ଅପରାଧ ଶାଖା ଇଡି ପାଖରେ ମଧ୍ୟ ଅଭିଯୋଗ ହେଉଛି। ଆଉ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ପୂର୍ବରୁ ରାୟଗଡା ଭିଜିଲାନ୍ସ ପାଖରେ ଏହି ଅଭିଯୋଗ ହେଇଥିଲା, କିନ୍ତୁ ଭିଜିଲାନ୍ସର କିଛି ବଡ଼ିଆ ଅଧିକାରୀ କିଛି ହାତ ଗୁଞ୍ଜା ନେଇ ଚୁପ୍ ହୋଇ ବସିଥିବା ପ୍ରମାଣ ମଧ୍ୟ ଆମ ହାତରେ ଲାଗିଛି। କାହିଁକି ନା ପୂର୍ବରୁ ରାୟଗଡା ଭିଜିଲାନ୍ସ ପାଖରେ ଏ ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ଭିଜିଲାନ୍ସର ଅଧିକାରୀମାନେ କୌଣସି ତଦନ୍ତ କରିନଥିଲେ। ବର୍ତ୍ତମାନ କଟକ ଭିଜିଲାନ୍ସ ଟିମ୍ ଏହି ଘଟଣାକୁ ନେଇ ଏହି ଦୁର୍ନୀତିକୁ ନେଇ ବର୍ତ୍ତମାନ ତତ୍ପର ହେଇଥିବା ସହିତ ଅନ୍ୟ ଇଡି ମଧ୍ୟ ତତ୍ପର ହେବାକୁ ବସିଲାଣି। ଏହି ଦେଖନ୍ତୁ ସବୁଠାରୁ ବଡ କଥା ହେଲା ରାୟଗଡା ଜିଲ୍ଲାପାଳ ଏବେ ଯିଏ ମହାଦୁର ଅଛନ୍ତି ତାଙ୍କ ପାସୱାର୍ଡ ଏବଂ ତାଙ୍କର ଯୋଉ କର୍ମଚାରୀ ଅଛନ୍ତି ତଳିଆ କର୍ମଚାରୀମାନେ ସେମାନେ ମଧ୍ୟ ହାତ ଗୁଞ୍ଜା ନେଇକି ଏହି ଦୁର୍ନୀତିକୁ ପ୍ରଶ୍ରୟ ଦେବାରେ କୌଣସି ବିଳମ୍ବ କରିନାହାନ୍ତି। ଏବଂ ବଡ କଥା ହଉଛି ଜିଲ୍ଲାପାଳଙ୍କ ପାସୱାର୍ଡ ମଧ୍ୟ ବ୍ୟବହାର କରାଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।